ଫାଟିଲା ପେଟ୍ରୋଲ ଟାଙ୍କି, ଜଳିଗଲେ ଜିଅନ୍ତା 20 ଜଣ। ଗତକାଲି ଭାରତ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଲେବାନରେ ଘଟିଯାଇଛି ଭୟଙ୍କର ଦୁର୍ଘଟଣା। ଲେବାନନରେ ଏକ ତେଲ ଟ୍ୟାଙ୍କରେ ଫାଟିଯିବା କାରଣରୁ 20 ଜଣ ଦିଅନ୍ତା ଜଳିଯାଇଛନ୍ତି। ଏହା ସହିତ ଅନ୍ୟ 79 ଜଣ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଆକର ହସ୍ପିଟାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ଶବଗୁଡ଼ିକ ଭୟଙ୍କର ଭାବରେ ଜଳିଯାଇଥିବାରୁ ଚିହ୍ନଟ ସମ୍ଭବ ନୁହେଁ ବୋଲି ହସ୍ପିଟାଲର କର୍ମଚାରୀ ପ୍ରକାଶ କରିଛନ୍ତି। ଏହା ସହିତ ବିସ୍ଫୋରକ ଏତେ ଭୟଙ୍କର ଥିଲା ଯେ କିଛି ଲୋକଙ୍କ ଶରୀରରୁ ଅଙ୍ଗ ପ୍ରତ୍ୟଙ୍ଗ ଅଲଗା ହୋଇଯାଇଥିଲା। ଲେବାନନରେ ଆର୍ମି ପକ୍ଷରୁ ଗ୍ୟାସୋଲିନ୍ ପରିବହନ ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଲେବାନିଜ୍ ରେଡ୍କ୍ରସ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ପାଇଁ 22ଟି ଟିମ୍ ମୁତୟନ କରାଯାଇଛି। ଯାହା ଘଟଣା ବର୍ତ୍ତମାନ ଘଟିଛି ଆପଣ ଜାଣିପାରୁଥିବେ, କେମିତି ଜିଅନ୍ତା ଜଳିଯାଇଛନ୍ତି 20 ଜଣ, ଶରୀରରୁ ଅଲଗା ହୋଇଯାଇଛି ଆମେ କହିପାରିବା ଅଙ୍ଗ ପ୍ରତ୍ୟଙ୍ଗ, ଯାହାପରେ ଚିହ୍ନି ବି ପାରୁନାହାନ୍ତି। କାରଣ ବର୍ତ୍ତମାନ ହସ୍ପିଟାଲ କର୍ମଚାରୀ ଚିହ୍ନିବା ତାଙ୍କ କଷ୍ଟ ହୋଇପଡ଼ିଛି, କାହିଁକିନା ଏତେ ବଡ଼ ଭୟଙ୍କର ଥିଲା ଯେ ଯେଉଁ ତେଲ ଟାଙ୍କି ଫାଟିଥିଲା ସେଥିରେ କହିପାରିବା 20 ଜଣ ଜିଅନ୍ତା ହିଁ ଜଳିଯାଇଛନ୍ତି। ବହୁତ ଦୁଃଖର କଥା ଆମେ କହିପାରିବା, ଗତକାଲି ହିଁ ଲେବାନନରେ ଘଟିଛି 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ପରେ ଲେବାନନରେ ହିଁ ଏମିତି ଭୟଙ୍କର ଦୁର୍ଘଟଣା ଘଟିଯାଇଛି।